Hello everyone, my name is Soumyaranjan Patnaik and welcome to my channel Students Mitra. କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଅନଲାଇନ୍ ଏକ୍ଜାମିନେସନ୍ର ଯେଉଁ ପ୍ରୋସେସ୍ ଅଛି, ଷ୍ଟେପ୍ ଅଛି, କେମିତି ଆମେ ଆଗକୁ ବଢ଼ିବା, ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବା। ତ ସେ ଭିଡ଼ିଓଟା ହିନ୍ଦୀରେ ଥିଲା। ବହୁତ ଜଣ ଓଡ଼ିଆ ଷ୍ଟୁଡ଼େଣ୍ଟମାନଙ୍କର ରିକ୍ୱେଷ୍ଟ ଆସିଛି କି ଭିଡ଼ିଓଟିକୁ ଓଡ଼ିଆରେ ବୁଝେଇବା ପାଇଁ ବା ଓଡ଼ିଆରେ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଓଡ଼ିଆରେ ଅପଲୋଡ଼ କରୁଛି। ତ ପ୍ରଥମେ ଆମେ କ'ଣ କରିବା? ଆମେ ଆମ ମୋବାଇଲରୁ ଗୁଗୁଲ୍ କ୍ରୋମ୍ ଖୋଲିବା। ଗୁଗୁଲ୍ କ୍ରୋମ୍କୁ ଯିବା। ସେଠି ଆମେ NIT Angul, ଯେଉଁଟା କଲେଜର ୱେବସାଇଟ୍ ଅଛି, NIT Angul ବୋଲି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ କଲେଜର ଯେଉଁ ୱେବସାଇଟ୍ ଅଛି, ସେଇଟା ଖୋଲିବ। ଫାର୍ଷ୍ଟ ଲିଙ୍କରେ ଆମେ କ୍ଲିକ୍ କରିବା। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ତଳକୁ ଆସିବା। ତଳେ ଗୋଟେ ନୋଟିସ୍ ଅଛି, ଦେଖିବ। ସେଠି ନୋଟିସ୍ ଅଛି କି ନୋଟିସ୍ that is six semester. ଏଇଟା notice, six semester online exam notice, 8/7/2020। ଆଚ୍ଛା, ତ ସେଇ ତା ଉପରେ କ୍ଲିକ୍ କରିବା। ତାପରେ ଗୋଟେ ନୋଟିସ୍ଟେ ଆମର ନୋଟିସ୍ ଆଉ ଗୋଟେ ପେଜ୍ ଖୋଲିବ ନୋଟିସ୍ର। ସେଇଠି ଆମେ ଦେଖିପାରିବା, six semester online exam notice ଅଛି ଉପରେ। ତା ଉପରେ କ୍ଲିକ୍ କରିବା। ତାପରେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଆମର ନୋଟିସ୍ଟା ଆସିଯିବ। ତ ଏଥିରେ କ'ଣ ଅଛି? ବହୁତ ଗୁଡ଼ିଏ, ସରି, ତିନିଟା ଷ୍ଟେପ୍ ଦିଆହେଇଛି। ତ ତିନିଟା ଷ୍ଟେପ୍ ଆମକୁ ଫଲୋ କରିବା ପାଇଁ ପଡ଼ିବ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେବା ପାଇଁ ହେଲେ। ତ ପ୍ରଥମ ଷ୍ଟେପ୍ ଅଛି, ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ମୁଁ କହିଦିଏ ତା ପୂର୍ବରୁ ଟିକେ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି ଆମର କରୋନା କୋଭିଡ଼-19ର, ଏଥିରେ ଆମର ଅଫଲାଇନ୍ ଏକ୍ଜାମ୍ ପୂର୍ବ ଭଳି ହେଉନି। କାଉନସିଲ୍ ଅନଲାଇନ୍ ଏକ୍ଜାମ୍ କରିବ। ଆପଣମାନେ ସବୁ, ପିଲାମାନେ ସବୁ ଅନଲାଇନ୍ ଏକ୍ଜାମ୍ ଦେବେ। ତେଣୁ ଷ୍ଟେପ୍ ୱାନ୍, ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଆମକୁ ଏଲିଜିବଲ୍ ହେବା ପାଇଁ ପଡ଼ିବ। ଏଲିଜିବଲ୍ କେମିତି ହେବା? ପ୍ରଥମ ଷ୍ଟେପ୍ ହେଉଛି, ଏଲିଜିବଲ୍ ହେବା ପାଇଁ ପଡ଼ିବ ଆମକୁ, ଆମେ ଅପଲୋଡ଼ କରିବା ଆମର ପ୍ରାକ୍ଟିକାଲ୍ ଆସେସମେଣ୍ଟ ବା ପ୍ରାକ୍ଟିକାଲ୍ ରେକର୍ଡ଼ ଯେଉଁଟା ଆମେ କହୁଛନ୍ତି। ସେଇଟା ପାଇଁ ଏଲିଜିବଲ୍ ହେବା ପାଇଁ ହେଲେ ଆମକୁ ଆମର ସବୁ ଡ୍ୟୁଜ୍ ଆଉ ଫର୍ମ ଫିଲ୍ଅପ୍ର ପଇସା ଯାହା ଅଛି, ଫର୍ମ ଫିଲ୍ଅପ୍ ଫି, ସେସବୁ କ୍ଲିୟର୍ କରିବା ପାଇଁ ପଡ଼ିବ। ସେଇଟା ହେଲା ପରେ ଆମେ ଅପଲୋଡ଼ କରିବା ପାଇଁ ଏଲିଜିବଲ୍ ହେଇଯିବା ଆଉ ଆମେ ଆମର ପ୍ରାକ୍ଟିକାଲ୍ ଆସେସମେଣ୍ଟ ଅପଲୋଡ଼ କରିପାରିବା। କେମିତି ଅପଲୋଡ଼ ହେବ, ତା'ର ଗୋଟେ ଭିଡ଼ିଓ ମୁଁ ଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିପାରିବେ। ତ ଏଇଟା ଅପଲୋଡ଼ କରିସାରିଲା ପରେ ପ୍ରାକ୍ଟିକାଲ୍ ଡକୁମେଣ୍ଟଟା ଆପଣଙ୍କର ସେକେଣ୍ଡ, ସରି, ପ୍ରଥମ ଷ୍ଟେପ୍ ସରିଗଲା। ଦ୍ୱିତୀୟ ଷ୍ଟେପ୍ରେ ଷ୍ଟୁଡ଼େଣ୍ଟମାନଙ୍କୁ କାଉନସିଲ୍ ଦୁଇଟା ଭାଗରେ ବିଭକ୍ତ କରିଛି। ପ୍ରଥମ ଭାଗରେ ରହିଲେ କେଉଁ ଷ୍ଟୁଡ଼େଣ୍ଟ ମାନେ? ଯେଉଁମାନଙ୍କର କିଛି ବ୍ୟାକ୍ ନାହିଁ। ଦ୍ୱିତୀୟ ଭାଗରେ ରହିଲେ ଯେଉଁମାନଙ୍କର ଫାର୍ଷ୍ଟରୁ ଫିଫ୍ଥ ସେମିଷ୍ଟାର ଭିତରେ ଗୋଟେ କିମ୍ବା ଏକରୁ ଅଧିକା ପେପର୍ ବ୍ୟାକ୍ ଅଛି। ତ ଯେଉଁମାନଙ୍କର ବ୍ୟାକ୍ ନାହିଁ, ସେମାନେ କ'ଣ କରିବେ? ତାଙ୍କ ପାଇଁ ଦୁଇଟା ଅପସନ୍ ଅଛି। ଯାହାର ବ୍ୟାକ୍ ନାହିଁ, ସେ ଆଇଦର ଆଭରେଜ୍ ମାର୍କିଂ ସିଷ୍ଟମ୍ ଯେଉଁଟା ଅଛି, ଆମର ଗୋଟେ କାଉନସିଲ୍ ବାହାର କରିଛି ଆଭରେଜ୍ ମାର୍କିଂ ସିଷ୍ଟମ୍, ସେ ପରୀକ୍ଷା, ଅନଲାଇନ୍ ପରୀକ୍ଷା ଦେବେନି ସେ ପିଲା ଯାହାର ବ୍ୟାକ୍ ନାହିଁ। ଆଭରେଜ୍ ମାର୍କିଂ ସିଷ୍ଟମ୍ରେ ତା'ର ଥାର୍ଡ଼, ଫୋର୍ଥ, ଫିଫ୍ଥ ସେମିଷ୍ଟାର ଭିତରେ ଯେଉଁ ଦୁଇଟା ବେଷ୍ଟ ମାର୍କ, ଯେଉଁଥିରେ ସବୁଠୁ ଅଧିକା ସିକ୍ୟୋର କରିଛି, ସେଇ ହିସାବରେ ତାକୁ ଆଭରେଜ୍ ମାର୍କ କରି ତାକୁ ସିକ୍ସ ସେମିଷ୍ଟାରରେ ଦେଇ ଦିଆହେବ। ସେ ଛୁଆ, ସେ ଷ୍ଟୁଡ଼େଣ୍ଟ ସିକ୍ସ ସେମିଷ୍ଟାରରେ ପାସ୍ ହେଇଯିବ ଆଭରେଜ୍ ମାର୍କ ନେଇକି। ଆଉ ଗୋଟେ ଅପସନ୍ ଅଛି, ସେ ଯଦି ଚାହିଁବ ମୁଁ ଆଭରେଜ୍ ମାର୍କ ନେବିନି, ଅନଲାଇନ୍ ଏକ୍ଜାମ୍ ଦେବି, ତାହେଲେ ସେ ଅନଲାଇନ୍ ଏକ୍ଜାମ୍ ବି ଦେଇକି ପାସ୍ ହେଇପାରିବ। ଦ୍ୱିତୀୟ ଯେଉଁ ଗ୍ରୁପ୍ ଆସିଲା ଷ୍ଟୁଡ଼େଣ୍ଟମାନଙ୍କର, ସେଇଟା ହେଲା ଯେଉଁ ପିଲାମାନଙ୍କର ବ୍ୟାକ୍ ଅଛି, ଫାର୍ଷ୍ଟରୁ ଫିଫ୍ଥ ସେମିଷ୍ଟାର ଭିତରେ କୌଣସି ଗୋଟେ ପେପରରେ ବ୍ୟାକ୍ ଅଛି କିମ୍ବା ଏକରୁ ଅଧିକ ପେପରରେ ବ୍ୟାକ୍ ଅଛି। ତ ସେଇ କେସ୍ରେ ପିଲାମାନେ କ'ଣ କରିବେ? ତାଙ୍କ ପାଖରେ ବି ଦୁଇଟା ଅପସନ୍ ଅଛି। ସେମାନେ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଯେଉଁଟା ଅଛି, ମୁଁ କହିଲି କି ସେ ଆଭରେଜ୍ ମାର୍କ ନେଇ ପାସ୍ ହେଇପାରିବେ, ସେଇଟା ବ୍ୟାକ୍ ଥିବା ପିଲାମାନେ ସେ ଅପସନ୍ଟା ନେଇପାରିବେନି। ସେମାନେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ବାଧ୍ୟ। କିମ୍ବା ଯଦି ଏଇଥର ଅନଲାଇନ୍ ଏକ୍ଜାମ୍ ନ ଦେଉଛନ୍ତି, ତାହେଲେ ସେ ଶୀତ ଦିନେ, ୱିଣ୍ଟରରେ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ ବା ଅଫଲାଇନ୍ ଏକ୍ଜାମ୍ ହେବ ବା ଯାହା ହେବ, ମେ ବି ଅନଲାଇନ୍ ଏକ୍ଜାମ୍ ସେତେବେଳେ ବି ହେଇପାରେ, ସେଇଥିରେ ସେ ଅନଲାଇନ୍ ଏକ୍ଜାମ୍ ଦେଇ ପାସ୍ କରିବେ। ତ ଅନଲାଇନ୍ ଏକ୍ଜାମ୍ଟା କମ୍ପଲସରି, ସେଇଟାକୁ ଆପଣ ସ୍କିପ୍ କରିପାରିବେନି, ଛାଡ଼ି ପାରିବେନି। ବିନା ଅନଲାଇନ୍ ଏକ୍ଜାମ୍ ଦେଇକି ତୁମେ ପାସ୍ କରିପାରିବନି। ଆଚ୍ଛା, ତ ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ରେ ହେଉଛି ଆମର ତୁମର ଯେଉଁ ସେକେଣ୍ଡ ଷ୍ଟେପ୍ଟା, ମୁଁ ଆଉଥରେ କହି ରଖେ, ସେକେଣ୍ଡ ଷ୍ଟେପ୍ରେ ଷ୍ଟୁଡ଼େଣ୍ଟ ମାନେ ତାଙ୍କର କନସେଣ୍ଟ ଦେବେ, ଡିପାର୍ଟମେଣ୍ଟର ଟିଚରମାନଙ୍କୁ କନସେଣ୍ଟ ଦେବେ କି ମୁଁ ମୋର ବ୍ୟାକ୍ ନାହିଁ, ମୁଁ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛି, କି ବ୍ୟାକ୍ ମୋର ନାହିଁ, ମୁଁ ଅନଲାଇନ୍ ଏକ୍ଜାମ୍ ନ ଦେଇକି ଆଭରେଜ୍ ମାର୍କ ନେଇକି ପାସ୍ ହେବା ପାଇଁ ଚାହୁଁଛି। ଆଉ ଯେଉଁମାନଙ୍କର ବ୍ୟାକ୍ ଅଛି, ସେମାନେ ବି କନସେଣ୍ଟ ଦେବେ କି ମୁଁ ଏବେ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି ଅନଲାଇନ୍ ଏକ୍ଜାମ୍, ସେଥିରେ ମୁଁ ପରୀକ୍ଷା ଦେବି କିମ୍ବା ୱିଣ୍ଟରରେ ପରୀକ୍ଷା ଦେବି। ସେ ତାଙ୍କର କନସେଣ୍ଟ ଦେବେ। ଯଦି କନସେଣ୍ଟ ନ ଦେବେ, ତାହେଲେ ସେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ ନାହିଁ, ଏଲିଜିବଲ୍ ହେଇପାରିବେ ନାହିଁ। ତ ସେ କନସେଣ୍ଟ, ତାଙ୍କର ଯେଉଁ ମତାମତ ଅଛି, ମତାମତ ସେ ଦେବେ କନସର୍ନ ଟିଚରଙ୍କୁ ବା ଡିପାର୍ଟମେଣ୍ଟ ଟିଚରଙ୍କୁ। ତାପରେ ଥାର୍ଡ଼ ଷ୍ଟେପ୍ରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯେଉଁ ଷ୍ଟୁଡ଼େଣ୍ଟ ମାନେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କଲେ, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କଲେ, ଥାର୍ଡ଼ ଷ୍ଟେପ୍କୁ ସେମାନେ ଆସିବେ। ଥାର୍ଡ଼ ଷ୍ଟେପ୍ରେ ଯେଉଁମାନେ ଏଲିଜିବଲ୍ ହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେପ୍ରେ, ସେମାନେ ଥାର୍ଡ଼ ଷ୍ଟେପ୍ରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଏଇଟା ହେଲା third step. After uploading the above two step, the student are eligible to download their admit card. ଏଇଟା ହେଉଛି ସେଟା, ଏଇଟା ଷ୍ଟେପ୍ 3। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ କ'ଣ ହେବ? ସେମାନେ ଫୁଲି ଏଲିଜିବଲ୍ ହେଇଯିବେ। କେଉଁଥିପାଇଁ ଏଲିଜିବଲ୍ ହେଇଯିବେ? ସେମାନେ ସମ୍ପୂର୍ଣ୍ଣ ରୂପେ ଏଲିଜିବଲ୍ ହେଇଯିବେ ଅନଲାଇନ୍ ଏକ୍ଜାମ୍ ପାଇଁ। ତ ଅଲ୍ଟରନେଟିଭ୍ ମେଥଡ଼ ଯେଉଁଟା ଅଛି, ଅଲ୍ଟରନେଟିଭ୍ ମେଥଡ଼, ସେ ଅଲ୍ଟରନେଟିଭ୍ ମେଥଡ଼ରେ କ'ଣ ହେଉଛି? ସେଇଟା ଓନ୍ଲି, ଆଉ ଥରେ ମୁଁ ସେଇଟା କହି ରଖୁଛି, ଇମ୍ପୋର୍ଟାଣ୍ଟ ଅଛି। ସେଥିରେ ଯେଉଁ ଷ୍ଟୁଡ଼େଣ୍ଟ ମାନଙ୍କର କିଛି ବ୍ୟାକ୍ ନାହିଁ ଫାର୍ଷ୍ଟ ଟୁ ଫିଫ୍ଥ ସେମିଷ୍ଟାର ପର୍ଯ୍ୟନ୍ତ, ସେମାନେ ଅଲ୍ଟରନେଟିଭ୍ ମେଥଡ଼ ନେଇପାରିବେ। ଅଲ୍ଟରନେଟିଭ୍ ମେଥଡ଼ରେ ସେମାନେ ଫାର୍ଷ୍ଟ ଆଉ ଫିଫ୍ଥ ସେମିଷ୍ଟାର ଭିତରେ ତାଙ୍କର କିଛି ବ୍ୟାକ୍ ନଥିବ, ସେମାନେ ଅଲ୍ଟରନେଟିଭ୍ ମେଥଡ଼ ନେଇପାରିବେ। ଆଉ ଅଲ୍ଟରନେଟିଭ୍ ମେଥଡ଼ରେ ଏଇଆ ହେଉଛି କି ଥାର୍ଡ଼, ଫୋର୍ଥ, ଫିଫ୍ଥ ସେମିଷ୍ଟାରରେ ଯେତିକି ବି ତାଙ୍କର ମାର୍କ ରଖିଛନ୍ତି, ସେଥିରୁ ଦୁଇଟା ସେମିଷ୍ଟାର ଧରାଯିବ ଯେଉଁଥିରେ ସେମାନେ ଅଧିକ ମାର୍କ ରଖିଛନ୍ତି। ସପୋଜ୍ ସେ ଥାର୍ଡ଼ ଆଉ ଫିଫ୍ଥରେ ଅଧିକ ମାର୍କ ରଖିଲେ, ତ ଥିଓରି ୱାନ୍ରେ ତାକୁ ସିକ୍ସ ସେମିଷ୍ଟାରରେ କେତେ ମାର୍କ ମିଳିବ? ସପୋଜ୍ ଥାର୍ଡ଼ ସେମିଷ୍ଟାରରେ ଗୋଟେ ଛୁଆ ସବୁଠୁ ଅଧିକା ମାର୍କ ରଖିଲା ଥିଓରି ୱାନ୍ରେ 50, ଫିଫ୍ଥ ସେମିଷ୍ଟାରରେ ସପୋଜ୍ ରଖିଲା 40। ତ 50 ଆଉ 40 ମିଶିଗଲେ ହେଇଗଲା 90। 90ର ଆଭରେଜ୍ କେତେ? 90 ଡିଭାଇଡ଼େଡ଼ ବାଇ 2, 45 ହେଇଗଲା। ତ ସେଇଟା ହେଲା ଆଭରେଜ୍। ଥିଓରି ୱାନ୍ରେ ତାକୁ 45 ମାର୍କ ମିଳିବ ସିକ୍ସ ସେମିଷ୍ଟାରରେ। ତ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଅପସନ୍ ଅଛି, ସେ ତାଙ୍କୁ କନସେଣ୍ଟ ଦେବେ, ଯେଉଁମାନେ ବ୍ୟାକ୍ ପେପର୍ ଯାହାର ନାହିଁ, କି ସେ ଏକ୍ଜାମ୍ ଦେବେ ଅନଲାଇନ୍ କିମ୍ବା ସେ ଆଭରେଜ୍ ମାର୍କ ନେଇକି ଅଲ୍ଟରନେଟିଭ୍ ମେଥଡ଼ରେ ପାସ୍ ହେବେ। ଆଉ ଯାହାର ବ୍ୟାକ୍ ଅଛି, ତା ପାଖରେ ବି ଦୁଇଟା ଅପସନ୍ ଅଛି। ସେମାନେ ଏବେ ଏକ୍ଜାମ୍ ଦେବେ କିମ୍ବା ଏବେ ଯଦି ଛାଡ଼ି ଦେଉଛନ୍ତି, ତାହେଲେ ସେ CTTC course ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ମିଳିବନି, କରିପାରିବେନି। ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆଡ଼ମିସନ୍ କରିପାରିବେନି। ସେ ପୁଣି ୱିଣ୍ଟରରେ ଯାଇକି ଦେବେ, ତାଙ୍କର ଗୋଟେ ବର୍ଷ ଗୋଟେ ପ୍ରକାରର କହିବାକୁ ଗଲେ ୱେଷ୍ଟ ହେଇଯିବ। ତ ଯାହାହେଲେ ବି ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେ ସ୍କିପ୍ କରିପାରିବେ ନାହିଁ। ତେଣୁ ତିନିଟା ଷ୍ଟେପ୍ ଅଛି। ତିନିଟା ଯାକ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ତାକୁ ପ୍ରୋସିଡ଼ କରନ୍ତୁ। ତିନିଟା ଯାକ ଷ୍ଟେପ୍ ଫଲୋ କରିସାରିଲା ପରେ, ପ୍ରୋସିଡ଼ କରିସାରିଲା ପରେ ଆପଣ ଅନଲାଇନ୍, ପିଲାମାନେ ସବୁ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ ଅନଲାଇନ୍ ଏକ୍ଜାମିନେସନ୍ ବାବଦରେ, କେମିତି ଲିଙ୍କ୍ ମିଳିବ, କେମିତି ଲ୍ୟାପଟପ୍, ମୋବାଇଲରେ ସେ ୟୁଜ୍ କରିବେ, ଲିଙ୍କ୍ ୟୁଜ୍ କରି ଅନଲାଇନ୍ ଏକ୍ଜାମ୍ ଦେବେ। ସବସ୍କ୍ରାଇବ୍ କଲେ ତାଙ୍କୁ ଟାଇମ୍ ଟୁ ଟାଇମ୍ ଯେଉଁ ୟୁଜଫୁଲ୍ ଭିଡ଼ିଓ ଆଗକୁ ଆସିବ, ସେ ତାଙ୍କୁ ମିଳିଯିବ। Thank you, thank you very much for your patient hearing.